ଫେରିଛି ଡେଙ୍ଗୁ। ପରୀକ୍ଷା ହୋଇଥିବା ମୋଟ 1922 ରକ୍ତ ନମୁନାରୁ ପ୍ରମାଣିତ ହୋଇଛି 38ଟି ଡେଙ୍ଗୁ ପଜିଟିଭ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ହିସାବରେ ଏବେ ସୁଦ୍ଧା 4ଟି ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସାମ୍ନାକୁ ଆସିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି 8 ଡେଙ୍ଗୁ ରୋଗୀ। ତେବେ ଡେଙ୍ଗୁ ରୋଗକୁ ନେଇ ସାଧାରଣ ଲୋକମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ, ଏନେଇ ବିଭାଗ ପକ୍ଷରୁ ବ୍ୟାପକ ଯୋଜନା ହାତକୁ ନିଆଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ରାଜଧାନୀ ଭୁବନେଶ୍ୱର ସହିତ ପୁଣି ଫେରିଛି ଡେଙ୍ଗୁ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଭୁବନେଶ୍ୱରରେ ଖେଳିଯାଇଛି ଆତଙ୍କ। ସେବେଳେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜୁନ୍ ପହିଲା ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି ମୋଟ 38 ଜଣ ଡେଙ୍ଗୁ ରୋଗୀ। 1922 ନମୁନାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ 4ଟି ଜିଲ୍ଲା ଡେଙ୍ଗୁ ପ୍ରଭାବିତ ହୋଇଥିବା ବେଳେ ତାଲିକାର ସବୁଠାରୁ ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଆଉଟବ୍ରେକ୍ ଆକ୍ଚୁଆଲି କିଛି ହେଇନି ବର୍ତ୍ତମାନ ସୁଦ୍ଧା। ଆମେ ପ୍ରୋଗ୍ରେସିଭଲି ଆମେ 1922 ଲୋକଙ୍କର ବ୍ଲଡ଼ ଟେଷ୍ଟ କରାହେଇଛି, ତାଙ୍କୁ ହାର୍ଡ଼ଲି 38 ଲୋକଙ୍କର ଆମେ ପଜିଟିଭ ବାହାରିଛି। ଜିଲ୍ଲା ୱାଇଜ୍ ଅଛି, ଦେଖନ୍ତୁ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 5ଟା କେସ୍ ହେଇଛି ବର୍ତ୍ତମାନ ସୁଦ୍ଧା, କଟକରେ 5ଟା ହେଇଛି, ଖୋର୍ଦ୍ଧାରେ 8ଟା ହେଇଛି। ସାଧାରଣତଃ ଏପ୍ରିଲରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଡେଙ୍ଗୁ ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ। ଏହି କାରଣରୁ ତତ୍ପର ଅଛି ଜନସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ମୁକାବିଲା ପାଇଁ ସବୁ ଜିଲ୍ଲା ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ କୁହାଯିବା ସହିତ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 20ରୁ ଜୁଲାଇ 19 ଏଇଟା ହେଉଛି ଆମର IDCM ମନ୍ଥ, ଇଣ୍ଟିଗ୍ରେଟେଡ୍ ଡାଇରିଆ କଣ୍ଟ୍ରୋଲ ମନ୍ଥ କରୁଛୁ। ସେଇଟା ଇନଫେଣ୍ଟାଇଲ୍ ଡାଇରିଆ ସବୁ ଡାଇରିଆ ପାଇଁ ସେଇଟା ପାଇଁ ସ୍ପେଶାଲ ଦିଆହେଉଛି। ତାପରେ 2 ମାସ ମାନେ ଆପଣଙ୍କର 20 ଜୁଲାଇରୁ 20 ଅଗଷ୍ଟ 19 ସେପ୍ଟେମ୍ବର ଯାଏଁ ଏଇଟା ଚାଲିବ। 2 ମାସ କଣ୍ଟିନ୍ୟୁଅସ୍ଲି ପ୍ରୋଗ୍ରାମ ଚାଲିବ, ଲୋକଙ୍କୁ ଆୱାରନେସ୍ କରାହବ। ତେବେ ସରକାରୀ ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିଲେ ବି ଏପର୍ଯ୍ୟନ୍ତ ଡେଙ୍ଗୁରେ ଗୋଟିଏ ବି ମୃତ୍ୟୁ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।